हेलो फ्रेंड्स, आपण समस्त को मो चैनल को पुणी थरे स्वागत जनाउची। लास्ट ब्लॉग टा दिवाली रो फास्ट पार्ट थिला। आमे केमतिका कौन प्रिपरेशन करथिलु सेडा मु आपण मानक संगरे शेयर करथिली। आजिरो ब्लॉग रे आमे केमति सेलिब्रेट कलु सेडा मु आपण मानक संगरे शेयर करबी। एठी मु किछिडा फोटो आपण मानक सहित शेयर करूची। एटा युवान दिवाली रे नुआ ड्रेस पिंधी थिला। आउ एबे आमे सब फोटो उठेलु पिंधि सारापर। ए साड़ी मु पिंधी आउ मो जा भी यहाँ पिंधि एबे रिसेंटली जहा जहा भी सब मोर खाली ब्लू ब्लू ही मु पिंधुची। पिंधिला बेलू पिंधि दौची बाकी पर जानूची कि हाँ आ भितर जहाँ भी सब है युवान बर्थडे दिवाली मु सब ब्लू पिंधी। ये बो पूजा करमर ये चंद भी होती आउ भोग बढ़ाई साकर गजा से सब आसी समस्ते पूरा रेडी सारे। बापा ये कावरिया काठी धरिकिना आसपड़िया डका हम बोलिका आसे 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 बड़ा बड़ा करी डर मार भाई लगे डर ना से किसी ना हूनी आसे इड़े हूनी आसे ना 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 ये आस ना फुटे से सियाड़े फुटो ना फुटे हाँ से नहीं फुटे भाई कौन कर लगे सब युवानाली राजी आसापा डर लगे हाथ धरिकिना फाइनाली से आसला बड़ बड़िया डाकिया जूम जूम बड़ बड़िया डाका सरला घर फ्रंट पलिमें सब झुरझुरी तालपटका सब पीवान झुरझुरी लगोचु। फर्स्ट से मना करा नाई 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 हाथ जो धरिकिना धरली आ देखला समस्ते धरुचे बोलिका से भी कहला कि हाँ मुझे धरबी बोलिका समस्ते बढ़िया से एंजॉय करते।
ଏଇଠି ମୁଁ କିଛିଟା ଫଟୋ ନେଇଯାଇଥିଲି। ଇଏ ମୋ 150ର ସବୁ ଫଟୋରେ ତ ସେ ଆସିପାରନ୍ତିନି, ତ ଏଇଥିରେ ଗୋଟେ କ୍ୟାପଚର କରିଛି। ତ ଅଛନ୍ତି ସେ ଏଇଠି ୟୁଆନ ଆଉ ମୋ ହଜବେଣ୍ଡ। ୟୁଆନ କେବେ ବି ହେଲେ ବଡ଼ ବଡ଼ିଆ ଡାକି ନଥିଲା କି ସେ ସେମିତିକା ଦେଖି ବି ନଥିଲା। ଆଜି ସେ ଫାର୍ଷ୍ଟ ଡରୁଥିଲା କି କ'ଣ ନିଆଁ ନିଆଁ ବୋଲିକା, ବାକି ଯେତେବେଳେ ଦେଖିଲା ତା କଜିନ୍ ମାନେ ସବୁ କରୁଛନ୍ତି, ତ ସେ ବି ତାପରେ ଆସିକିନା କରିଲା। ଏଇଠି କୁମ୍ପି ଲଗା ହେଇଛି, ଆମର ଯାହା ବି କୁମ୍ପି ଆସିଲା ସବୁ ବହୁତ ବଢ଼ିଆସେ ହଉଥିଲା, ବଢ଼ିଆ କି ଲାଇଟ୍ ହେଇକିନା। ୟୁଆନ ତାର ଆସୁଥିଲା ଝୁରଝୁରି ଲଗାଉଥିଲା, ଆମେ ୱାନ୍ସ କୁମ୍ପି ଲଗାଇଲା ବେଳକୁ ସେ ପୁଣି ଡରିକିନା ଘର ଭିତରକୁ ହିଁ ପଳାଉଥିଲା କି ଏଇଟା ଗୋଟେ କ'ଣ ହେଉଛି ବୋଲିକା। ତ ଏଇଠି ଶାଶୁଆ ଭାଣିଜୀଙ୍କର କେଉଁ ବାଣ ବିଷୟରେ ଡିସ୍କସନ୍ ଚାଲିଛି। ସେପଟେ ଛୁଆମାନେ ଝୁରଝୁରି ଖେଳୁଛନ୍ତି, ହଜବେଣ୍ଡ ଦିଅର ତାଙ୍କର ହେଉଛି କୁମ୍ପି ଲଗାଇବାରେ, କିଏ ଫଟୋ ଲଗାଇ ଫଟୋ ଉଠାଇବାରେ, ଜେଝା କାମରେ ଯିଏ ସବୁ ବ୍ୟସ୍ତ। ବହୁତ ହି ବଢ଼ିଆ ଲାଗିଲା ପୁରା ଫ୍ୟାମିଲି ସହିତ ଦିୱାଲି ସେଲିବ୍ରେଟ କରିକି। ଆଉ ମୋ ହଜବେଣ୍ଡକୁ ଆଉ ଟିକିଏ ଭଲ ଲାଗିଥାନ୍ତା ଯଦି ବହୁତ ସାରା ବାଣ ସେ ଆଣିପାରିଥାନ୍ତେ, ବଟ୍ ମୋତେ ବାଣରେ ସେମିତି କିଛି ନାହିଁ। ବଟ୍ ସମସ୍ତେ ଗେଟ୍ ଟୁଗେଦର ହୁଅ, ଭଲସେ ଏନ୍ଜୟ କର, ଭଲ ଲାଗିବ। ୟୁଆନ ଆଉ ମୁଁ ଫଟୋ ଟିକିଏ ଉଠାଇ ଦେଇଥିଲୁ ସେଇଠି ଯେଉଁ ପଛରେ ବଡ଼ ବଡ଼ିଆ ଡକା ହେଉଥିଲା ସେଇ ଜାଗାରେ ହିଁ। ୟୁଆନର ଡ୍ରେସ୍ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ବାପାଙ୍କ ସହିତ ଏଇଠି ୟୁଆନ ସହିତ ଜମାରୁ ଥୟ ନୁହଁ। ଏଇଠି ଭାଣିଜୀ ବି ଠିଆ ହେଇଛନ୍ତି, ସେ ଲଗାଇଥିଲେ କୁମ୍ପିଟା। ଦିୱାଲି ସେଲିବ୍ରେଟ୍ ହେଉଛି ଆଉ ବିନା ଫଟୋ ତ ସେମିତିକା ତ ଭଲ ହିଁ ଲାଗିବନି ନା, ତ ଫଟୋସୁଟ୍ ତ ନିହାତି ଦରକାର। ଆମ ଘରେ ସମସ୍ତେ ଜାଣିଛନ୍ତି କି ମୋତେ ଫଟୋ ଉଠାଇବାର ବହୁତ ସଉକ, ତ ବହୁତ ସାରା ଫଟୋ ଉଠାଏ। ଲାଷ୍ଟକୁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠି ଫଟୋ ବହୁତ ସାରା ସେୟାର କରିଦେଉଛି। ମୋ ଦିଅର ନର୍ମାଲି ଫଟୋରେ ଆସନ୍ତିନି, ବଟ୍ ବହୁତ ଡାକିଲା ପରେ ଯାହା ସେ ଆସିଯାଇଥିଲେ। ମାଣିଜୀ ଯା ମୋ ଝିଆରୀ ମିକି, ସେ ଏତେ ଚୁଇଁ କିନ୍ତୁ ସିଏ ତାଙ୍କର ସବୁ ହଁ ହଁ ମୁଁ ଝୁରଝୁରି ଲଗେଇବି, ଆଉ ଦିଅ ଆଉ ଦିଅ, ମୋତେ ଦେଉନ କାଇଁ ଦେଉନ ଆଉ ଦିଅ, ସେ ତାଙ୍କର ପୁରା ସେମିତି ଚଲାଇଥାନ୍ତି। ୟୁଆନକୁ ନେଇକି ଘରକୁ ପଳାଇ ଆସିଲି କାହିଁକିନା ଏବେ ତାଳ ଫୋଟକା ଫୋଟା ହେବ, ସିଏ କାନ୍ଦିବ, ମୋତେ ବି ଟିକିଏ ଡର ଲାଗିବ। ଆଉ ମୁଁ ଏବେ ଅଟା ଚକଟୁଛି, ରାତିରେ ପୁରୀ ହେବ, ପୁରୀ ଆଉ ସିମେଇ। ଯା ଏଠି ପୁରୀ ବେଲ ଦେଉଛନ୍ତି, ଜ୍ୟୋତି ବସିକିନା ଘୋଳା କରୁଛନ୍ତି। ସବୁ କାମ ସରିଲାଣି ଆଉ ରାତି ବି ବହୁତ ହେଲାଣି, ବାକି ଏଇଟା ମୋତେ ବନେଇବାର ଥିଲା ତ ସେଥିପାଇଁକା ମୁଁ ଏଠି ବନେଇ ଦେଉଛି। ଟିକେ ଅଫସୋସ ରହିଗଲା କି ମାନେ ଖାଇବା ପିଇବା ତ ସବୁ ବନା ହେଲା, ମାନେ ରଙ୍ଗୋଲି ଭଲସେ ବନେଇକି ଟିକେ ଦୀପ ଏକା ସଜାଇଥାନ୍ତୁ। ଯାହା ଟିକେ ଡେରିରେ ଆସିଲେ ଟିକେ ଜଲ୍ଦି ଆସିଯାଇଥିଲେ ହୁଏତ ଆମେ ସେମିତିକା କରିପାରିଥାନ୍ତୁ, ବଟ୍ ଏନିୱେ ଯାହା ହେଲା ଯେମିତି ହେଲା ଭଲସେ ଏନ୍ଜୟ କଲୁ। ଆପଣମାନେ କେମିତିକା ଦିୱାଲି ସେଲିବ୍ରେଟ୍ କଲେ ଆଉ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଇ ୱିଶ୍ କି ଆପଣ ସମସ୍ତଙ୍କ ଲାଇଫ୍ରେ ଦିୱାଲି ଢେର ସାରା ଖୁସି ନେଇକିନା ଆସୁ। ବାଣ ଫୁଟାଫୁଟି ସବୁ ସରିଲା ଆଉ ରାତି ପାଇଁକା ଦିନର ଖାଇବା ତ ସବୁ ଥିଲା, ବଟ୍ ରାତି ପାଇଁକା ଆଉ ପୁରୀ ଆଉ ସିମେଇ ହେଇଥିଲା। କିଛି ଜଣ ପୁରୀ ସିମେଇ, ବାକି ସବୁ ଭାତ ଖାଇଛନ୍ତି, ଭାତ ବି ବସା ହେଇଥିଲା, ପିଠା ପିଠା ବି ହେଇଥିଲା, ଯେଉଁ ଅଟା କାକରା ତାକୁ ବି ଖାଇଛନ୍ତି। ପୂଜା ପାଇଁକା ଏଇ ଚୁଡ଼ା ବହୁତ ସାରା ଗ୍ରାଇଣ୍ଡ କରାଯାଇଥିଲା, ପୂଜା ପାଇଁକା ଅଳ୍ପ ଚୁଡ଼ା ଘାସା ବନେଇ ଦେଇଥିଲି, ଆଉ ବାକିକୁ ଏଇନେ ବସିକି ବନଉଛି କାହିଁକିନା ବାଣ ଫୁଟାଇବା ପାଇଁ ପଳେଇଥିଲି। ସେ ବାଣ ତ ନୁହଁ, ସେଇ ଝୁରଝୁରି ଟିକେ ଆଉ କୁମ୍ପି, ତ ଏଇଟା ପୁଣି ରହିଯିବ ନା, ସେ ନଡ଼ିଆ ଗୁଡ଼ିଆ କୋରା ହେଇଥିଲା ତେଣୁ ଏଇଟା ବନେଇ ଦେବି। ଖିଆପିଆ ସରିଲାଣି, ଦିୱାଲି ତ ଆଜି ଆମର ଏମିତି କାହିଁ ଥିଲା, ଏନ୍ଜୟ ବି କଲୁ, କାମ ବି ବହୁତ ସାରା ଥିଲା, ପୂଜା
ଆଉ ଘରେ ରହିଲେ ସେଇ ମାନେ ବେଶୀ ମାନେ କାମ ରହିଲେ ବି ମଜା ଆସିବ, କାହିଁକିନା ସମସ୍ତେ ଅଛନ୍ତି, ଏ ଭଣଜା ଭାଣିଜୀ ଯା ଆଜି ଆସିଛନ୍ତି, ଆଉ ପୁତୁରା ଝିଆରୀ ସମସ୍ତେ ଅଛନ୍ତି। ଇଭାନ ବି ବଢ଼ିଆ ସେ ଏନ୍ଜୟ କଲା, ସେ ଡରେ କୁମ୍ପୀ କୁ ଫାଷ୍ଟ ଫାଷ୍ଟ ଡରୁଥିଲା, ବଟ୍ ତାପରେ ଯାଇକି ଏନ୍ଜୟ କଲା। ଝରଝରି ବି ସେମିତି ଫାଷ୍ଟ ଡରୁଥିଲା, ତାପରେ ବି କହିଲା ଖାଲି ଦିଅ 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 ଦିଅ, ମୁଁ ଖାଲି ଏବେ କରିବି ବୋଲିକା। ତ ଦିୱାଲି ବଢ଼ିଆ ସେ ହେଇଗଲା ବହୁତ ଦିନ ପରେ। ଆଉ ପୂଜା ବି ମୋତେ ବି ଜଣା ନାହିଁ ଦିୱାଲିରେ କେମିତି କ'ଣ ପୂଜା ହୁଏ, ମୁଁ ଦେଖିଲି କାହିଁକିନା ଲାଷ୍ଟ ଟାଇମ୍ ଯେବେ ଥିଲି ବାପା ପଳେଇଥିଲେ ପୁରୀ, ପୁରୀରେ ଯେଠି କରିକି ଆସିଲେ ତ ଘରେ ସେମିତି ହେଲା, ଏଥରକ ଡିଟେଲ୍ସରେ ଦେଖିଲି। ଚାଲନ୍ତୁ ଏଇଟା ମୁଁ ବନେଇଦେବି, ଆଉ ଡାଏଟ୍ ବହୁତ ଶୋଇପଡ଼ିବୁ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ ଆପଣମାନଙ୍କୁ। ରହୁଛି, ବାଏ।